ମା, ତତେ ଆଜି ମୋ ଗଳା କେମିତି ଗୋଟେ ଶୁଖିଲା ଶୁଖିଲା ଜଣାପଡ଼ୁଛି ନା? ତୁ ଭାବୁଥିବୁ ନା ମୁଁ ଥଣ୍ଡାରେ ସ୍ୱେଟର ନ ପିନ୍ଧିକି ଷ୍ଟାଇଲ୍ ମାରିକି ବାହାରକୁ ପଳାଉଥିବି? ତୁ ଭାବୁଥିବୁ ନା ସକାଳୁ ସକାଳୁ ଥଣ୍ଡା ପାଣିରେ ମୁଁ ଗାଧୋଉଥିବି? ତୋର କୋଉ କଥା ନ ଶୁଣିକି ମୁଁ ଥଣ୍ଡା ପାଣି ପିଉଥିବି? କିନ୍ତୁ ମୁଁ ସେମିତି କିଛି ବି କରୁନି ମା। ଜାଣିନି କେମିତି ବୁଝେଇବି ତତେ, କିନ୍ତୁ ଗତ 3-4 ଦିନ ହେଲାଣି ମୁଁ ତତେ ବହୁତ ମିସ୍ କରୁଛି ମା। ଘରେ ଥିଲାବେଳେ ମୋର କେବେ କିଛି ଦେହ ଖରାପ ହେଲେ କି କିଛି ଅସୁବିଧା ହେଲେ ତୁ ମୋର ଏତେ କେୟାର ନଉ। ପ୍ରତି ଅଧଘଣ୍ଟାରେ ଥରେ ଆସି ମୋ ମୁଣ୍ଡରେ ହାତ ରଖି ଦେଖୁଥାଉ କାଳେ ମୋ ଦେହରେ ଜ୍ୱର ତ ନାହିଁ। ମୋର ମୁଣ୍ଡ ବଥା ନ ହେଲେ ବି କୋଳେଇ ନେଇ ମୋ ମୁଣ୍ଡ ଚିପି ଦଉ। ତୁ ଯେତେ ଥକିକି ଥିଲେ ବି ତୁ ଶୋଇବା ପୂର୍ବରୁ କିଛି ଟାଇମ୍ ମୋ ପାଖରେ ବସି ମୋ ଗୋଡ଼ ହାତ ଚିପି ଦଉ। କିନ୍ତୁ ଜାଣିଛୁ, ଗତ କିଛି ଦିନ ହେଲାଣି ମୋର ଦେହ ଏତେ ଖରାପ ଥାଇକି ବି ମୁଁ ତୋତେ ଜଣେଇ ପାରୁନି କି ମୋ ଦେହ ଖରାପ। ମୁଁ ଜାଣିଛି ମୁଁ ତୋଠାରୁ, ଘରଠୁ ଏତେ ଦୂରରେ ରହୁଛି ଯେ ମୁଁ ତୋତେ ମୋ ଦେହ ଖରାପ କଥା କହିଲେ ତୁ ବେଶୀ ଟେନସନ୍ ନେବୁ। ଘରଠୁ ଏତେ ଦୂର, 10 ବାଇ 12 ଫିଟ୍ର ମୋର ଏଇ ଛୋଟ ରେଣ୍ଟେଡ୍ ରୁମ୍ରେ ମୋର ରାତିଦିନ କଟିଯାଉଛି ସିନା, ମୁଁ ତୋତେ ଜଣେଇ ପାରୁନି କି ମୋ ଦେହରେ 103 ଡିଗ୍ରୀ ଜ୍ୱର। ଆଉ ଏତେ ଜ୍ୱରରେ ବି ପାଣି ଗରମ କରିବାଠୁ ନେଇକି ବଜାରରୁ ସଉଦା ଆଣିବା, ରୋଷେଇ କରିବା, ଡକ୍ଟର ଦେଖେଇବା, ଜ୍ୱର ବେଶୀ ବଢ଼ିଗଲେ କପାଳରେ ଓଦା କପଡ଼ା ପକାଇବା, ଏଇ ସବୁ କାମ ମୁଁ ନିଜେ ହିଁ କରୁଛି। ଘରେ ଥିଲାବେଳେ ତୁ ଟାଇମ୍ରେ ମୋତେ ମେଡ଼ିସିନ ଖୁଏଇ ଦେଲେ ବି ମୁଁ ମେଡ଼ିସିନ ଖାଇବାକୁ ରାଜି ହେଉନଥିଲି। ଆଉ ଏବେ ଇଚ୍ଛା ଥାଉ କି ନଥାଉ, ମୁଁ ମେଡ଼ିସିନ ଖାଇବାକୁ ନିଜକୁ ରାଜି କରିଦେଉଛି। ଆଉ ଏତେ ସବୁ ଭିତରେ ମୋବାଇଲରେ ତୋର କଲ୍ ଆସିଲେ ମୁଁ ଏତେ ଭଲସେ କଥା ହେବାକୁ ଚାହେଁ କି ତୋତେ ଜଣା ନ ପଡ଼ୁ କି ମୋ ଦେହ ଭଲ ନାହିଁ। ତୋ ହାତର ସ୍ପର୍ଶକୁ ମୁଁ ବହୁତ ମିସ୍ କରୁଛି ମା। ଜାଣିନି କେମିତି ବୁଝେଇବି ତୋତେ, କିନ୍ତୁ ଗତ 3-4 ଦିନ ହେଲାଣି ମୁଁ ତୋତେ ବହୁତ ମିସ୍ କରୁଛି। ମୁଁ ତୋତେ ବହୁତ ମିସ୍ କରୁଛି ମା। ମୁଁ ତୋତେ ବହୁତ ମିସ୍ କରୁଛି।